ଅନେକ ସମୟରେ ଆମେ ମନର କଥା ଅନ୍ୟଠାରେ ପ୍ରକାଶ କରିପାରିନଥାଉ। ତେଣୁ ଅନ୍ୟ ବ୍ୟକ୍ତିଟି ଆମକୁ ଯେମିତି ବ୍ୟବହାର କରେ, ସେଇଥିରେ ଆମେ ସନ୍ତୁଷ୍ଟ ରହିବାକୁ ବାଧ୍ୟ ହେଉ। ଏହାକୁ କହନ୍ତି ପେଟ ଭୋକ ମୁହଁ ଲାଜ। ପେଟ ଭୋକ ମୁହଁ ଲାଜ କଲେ ଅନେକ ସମୟରେ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ପ୍ରସଙ୍ଗରେ ସୁନ୍ଦର କଥାଟିଏ। ଚେଲା ପଚାରିଲା ଗୁରୁଙ୍କୁ, ଆଜ୍ଞା, ମହତ୍ ଲୋକ କହନ୍ତି ଯେ ତୁମେ ଅନ୍ୟମାନଙ୍କ ଠାରୁ ଯେମିତି ବ୍ୟବହାର ଆଶା କର, ଅନ୍ୟକୁ ସେଇଭଳି ବ୍ୟବହାର ଦେଖାଅ। ଆପଣ ଏ ଉକ୍ତିଟି ସହିତ ଏକମତ କି? ଗୁରୁ କହିଲେ, ତୁ ବୋଧହୁଏ ପର୍ବତ ତଳର ଗାଁ ଆଉ ସମୁଦ୍ର ପକ୍ଷୀଙ୍କ କଥା ଶୁଣିନାହୁଁ। ଶୁଣିଲେ ତ ପ୍ରଶ୍ନର ଉତ୍ତର ପାଇଯିବୁ। କଥାଟି ଏମିତି। ନୀଳ ପର୍ବତର ପାଦଦେଶରେ ଥିଲା ଗାଁଟିଏ। ଗାଁଟିର ଅବସ୍ଥା ଥିଲା ବେଶ ସ୍ୱଚ୍ଛଳ। ଲୋକେ ଥିଲେ ଭଦ୍ର ଏବଂ ସେମାନେ ସୁଖର ସମୟ କାଟୁଥିଲେ। ସେମାନଙ୍କର ସବୁଠାରୁ ବଡ଼ ଗୁଣ ଥିଲା ଅତିଥି ପରାୟଣତା। ଏଇ ଗୁଣ ପାଇଁ ଦେଶ ବିଦେଶରୁ ଆସୁଥିବା ଲୋକଙ୍କ ମୁହଁରେ ପର୍ବତ ତଳ ଗାଁର ପ୍ରଶଂସା ଛୁଟୁଥିଲା। ଗ୍ରାମବାସୀଙ୍କ ଆତିଥ୍ୟରେ ସମସ୍ତେ ମୁଗ୍ଧ ହୋଇଯାଉଥିଲେ। ଦିନକର କଥା, ଗୋଟିଏ ସୁନ୍ଦର ସମୁଦ୍ର ପକ୍ଷୀ ବାଟ ଭୁଲି ସ୍ଥଳଭାଗ ଆଡ଼କୁ ଉଡ଼ି ଆସିଲା। ଶେଷରେ ହାଲିଆ ହୋଇ ପକ୍ଷୀଟି ପର୍ବତ ତଳ ଗାଁରେ ଗୋଟିଏ ଘର ଉପରେ ଯାଇ ବସି ପଡ଼ିଲା। ସେ ଗାଁର ଲୋକେ ଆଗରୁ ଏମିତି ସୁନ୍ଦର ଚଢ଼େଇ ଦେଖିନଥିଲେ। ସେମାନଙ୍କୁ ଅଧିକ ବିସ୍ମିତ କଲା ଯେତେବେଳେ ସେମାନେ ଶୁଣିଲେ ଯେ ପକ୍ଷୀଟି ମଣିଷଙ୍କ ଭଳି କଥା କହୁଛି। ପକ୍ଷୀଟି ଯେଉଁ ଘର ଉପରେ ବସିଥିଲା, ତାର ମାଲିକ ପକ୍ଷୀଟିର ସବୁ ପ୍ରକାର ତତ୍ତ୍ୱ ନେବାକୁ ଲାଗିଲେ। ତାକୁ ଗାଧୁଆ ପାଧୁଆ କରି ଯେତେ ପ୍ରକାର ସୁସ୍ୱାଦୁ ଖାଦ୍ୟ ମିଳୁଥିଲା, ସବୁ ଆଣି ତାକୁ ଖୁଆଇଲେ। ପ୍ରଥମେ ତ ପକ୍ଷୀଟି ଏ ପ୍ରକାର ବ୍ୟବହାର ଦେଖି ଡରିଗଲା। ତାପରେ ଯେତେବେଳେ ସେମାନେ ତାକୁ ଖୁଆଇବାକୁ ଲାଗିଲେ, ସେ ମନା କଲା। କିନ୍ତୁ ଅତିଥି ପରାୟଣ ଭଦ୍ରଲୋକ କହିଲେ, ଲାଜ କରୁଛି କିରେ ବାପା? ପେଟରେ ଭୋକ ଥିବ, ଲାଜ କଲେ ଚଳିବ? ତେଣୁ ଘର ମାଲିକ ତାକୁ ବଳେଇ ବଳେଇ ଖୁଆଇଲେ। 2 ଦିନ ପରେ ପକ୍ଷୀଟି ମରିଗଲା। ଗପଟି କହିସାରି ଗୁରୁ କହିଲେ, ତୁମେ ଯେମିତି ବ୍ୟବହାର ଅନ୍ୟମାନଙ୍କ ଠାରୁ ଚାହଁ, ସେମିତି ଭାବେ ଅନ୍ୟମାନଙ୍କ ସହ ବ୍ୟବହାର କର ବୋଲି ଯାହା କୁହାଯାଏ, ସେଥିରେ ଏଇ ଭୁଲଟି ରହିଛି। ପ୍ରକୃତରେ ପକ୍ଷୀଟି ଯେମିତି ବ୍ୟବହାର ଚାହୁଁଥିଲା, ତାକୁ ସେଇଭଳି ବ୍ୟବହାର ଦେଖାଇଥିଲେ ସେ ବଞ୍ଚିଥାନ୍ତା। ତେଣୁ ଯିଏ ଯେମିତି ବ୍ୟବହାର ପାଇଲେ ଖୁସି ହେବ, ସେଇଭଳି ବ୍ୟବହାର ଦେଖାଅ। ଶ୍ରୋତା ବନ୍ଧୁ, କଥାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।